ମା ମେଲାଣ ନେଉଛନ୍ତି ଏବଂ ମେଲାଣ ପାଇଁ କଟକ ଉତ୍ସବ ମୁଖର ରହିଛି ଏବଂ କଟକର ସମସ୍ତ ମେଢ଼ ମଣ୍ଡପରୁ ବାହାରି ସାରିଛି ଏବଂ ଅଭିମୁଖେ ବାହାରୁଛି, ଦେବୀଗଡ଼ା ଅଭିମୁଖେ ବାହାରୁଛି। ଆପଣଙ୍କୁ ମୁଁ ଦୃଶ୍ୟ ଦେଖାଇବି, ରାଣୀହାଟ ଛକର ଦୃଶ୍ୟ ଯେଉଁ ଶେଖର ରହିଛି, ଶିକରପୁର ପୂଜା ମଣ୍ଡପର ମେଢ଼ ଦେଖିପାରୁଥିବେ। ମାଆଙ୍କୁ ମେଲାଣି ଦିଆଯାଉଛି ଏବଂ ସବୁଠୁ ବଡ଼ କଥା, ଯେହେତୁ ଚଳିତ ବର୍ଷ ଗୋଟିଏ ଘୋଷଣା କରାଯାଇଥିଲା ଡିଜିମୁକ୍ତ ଭସାଣ, ତେଣୁ ପାରମ୍ପରିକ ବାଦ୍ୟକୁ ସମସ୍ତେ ଗୁରୁତ୍ୱ ଦେଇଛନ୍ତି ଏବଂ ପାରମ୍ପରିକ ବାଦ୍ୟ ଘଣ୍ଟ ସହିତ ଏବେ ମାଆଙ୍କୁ ମେଲାଣି ଦିଆଯାଉଛି। ଏବଂ ଦୁଃଖର କଥା କହିପାରିବି, କାରଣ ପାଞ୍ଚ ଦିନ ଧରି ଯେତେବେଳେ ମାଆଙ୍କୁ ପୂଜା କରାଯାଇଥିଲା, ଆଜି ଭସାଣି ଉତ୍ସବ କରାଯାଉଛି, ତେଣୁ ସମସ୍ତ ମନରେ ଦୁଃଖ ମଧ୍ୟ ରହିଛି। ଏବଂ ତାଙ୍କ ସହିତ ଯେଉଁ ପୂଜା କମିଟିର ମେମ୍ବରମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ମାଆଙ୍କୁ ମେଲାଣି ଦେଉଛନ୍ତି। ନିଶ୍ଚିତ ଭାବରେ ଆମେ ଦେଖାଇ ପାରୁଛେ ଦୃଶ୍ୟ, ବିଭିନ୍ନ ଛକରୁ ଜାଗାରୁ ମଧ୍ୟ ଆପଣ ଦୃଶ୍ୟ ଦେଖାଉଛି। ସମସ୍ତ ମେଢ଼ ମଙ୍ଗଳାବାଗ ଛକ ଆସିବ, ସେଠାରେ ମଙ୍ଗଳାବାଗ ଛକରେ ସମ୍ବର୍ଦ୍ଧିତ କରାଯିବ, ଯେଉଁ ଯେଉଁ ମେଢ଼ ଗୁଡ଼ିକ ଆସିବ ସେଠି ସମ୍ବର୍ଦ୍ଧିତ କରାଯିବ। ତାପରେ ବକ୍ସି ବଜାରଠୁ ଆରମ୍ଭ କରି ଚୌଧୁରୀ ବଜାର ଦେଇ ଦେବୀଗଡ଼ା ଅଭିମୁଖେ ଯିବ, ତେଣୁ ଦେବୀଗଡ଼ାରେ ଏପର୍ଯ୍ୟନ୍ତ 14ଟି ମେଢ଼ ବିସର୍ଜନ ସରିଛି ବୋଲି ଯାହା ସୂଚନା ରହିଛି ଏବଂ ରାତି ସୁଦ୍ଧା ସମସ୍ତ ମେଢ଼କୁ ବିସର୍ଜନ କରାଯିବ ବୋଲିକି ପୋଲିସ ପକ୍ଷରୁ କୁହାଯାଇଛି। ବଡ଼ କଥା ହେଉଛି, ଯେଉଁ ଭସାଣି ସମୟରେ ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, ପାଖାପାଖି 55 ପ୍ଲାଟୁନ୍ ପୋଲିସ ଫୋର୍ସ, 200 ଅଫିସର, 7 ଜଣ ଅତିରିକ୍ତ DCP ରାଙ୍କର ଅଫିସର ମଧ୍ୟ ରହିଛନ୍ତି। ତେଣୁ ଦେଖିପାରୁଥିବେ ଶାନ୍ତି ଶୃଙ୍ଖଳାରେ କିଭଳି ଆଜି ବିସର୍ଜନ କରାଯିବ ବା ଭସାଣି ଉତ୍ସବ କରାଯିବ, ସେଥିପାଇଁ ସମସ୍ତ ପ୍ରକ୍ରିୟା ଚାଲିଛି। ସବୁଠି ସବୁ ମେଢ଼ରେ ଯେଉଁ ଯେଉଁ ଚାନ୍ଦି ମେଢ଼ ଗୁଡ଼ିକ ରହିଛି ସେଟା ମଧ୍ୟ ବ୍ୟାପକ ପୋଲିସ ଦିଆଯାଇଛି, କାରଣ ଚାନ୍ଦି ମେଢ଼ର ସୁରକ୍ଷା କଥାକୁ ଚିନ୍ତା କରାଯାଇଛି। ନିଶ୍ଚିତ ଭାବରେ ଦେଖିପାରୁଥିବେ ଯେଉଁ ପୂଜା କମିଟି ଗୁଡ଼ିକ ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେମାନେ ମଧ୍ୟ ମାଆଙ୍କୁ ମେଲାଣି ଦେଉଛନ୍ତି। ଏବଂ କହିପାରିବା ଯଦି ବା ମାଆଙ୍କୁ ଆଜି ମେଲାଣି ଦିଆ ଦୁଃଖ ରହିଛି, ତଥାପି ଉତ୍ସାହ ରହିଛି। ଆଜି ଯେଉଁ ପୂଜା ଅର୍ଚ୍ଚନା କରାଯାଇଥିଲା ମାଆଙ୍କୁ ଆଜି ମେଲାଣି ଦିଆଯାଉଛି। ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା, ଯେଉଁ ପୂଜା କମିଟିର ମେମ୍ବରମାନେ ଅଛନ୍ତି ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, କାରଣ ଏ ଯେଉଁ ଉତ୍ସବ ମୁଖର ହୋଇଛି କଟକ ସହର, ଆଜି ସମସ୍ତେ ଆଜି ଏକାକାର ହୋଇଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ଯେଉଁ ମାହୋଲ ରହିଛି ଏବଂ ତାଙ୍କର ଯେଉଁ ପୂଜା କମିଟି ଗୁଡ଼ିକ ରହିଛି, କ'ଣ କହିବେ ଆଜି ମାଆଙ୍କୁ ମେଲାଣି ଦେଉଛନ୍ତି, କେତେ ଖୁସି ଅଛନ୍ତି, କାରଣ 5 ଦିନ ପୂଜା ମଣ୍ଡପରେ ପୂଜା କରିବା ପରେ ଆଜି ମାଆଙ୍କୁ ମେଲାଣି ଦେଉଛନ୍ତି। ଏ ତ ବହୁତ ଦୁଃଖଦ କଥା, ବହୁତ କଷ୍ଟ ଲାଗୁଛି। ମାଆ ଆସିଥିଲେ ଧରାପୃଷ୍ଠକୁ ଆମେ ଖୁସି ଥିଲୁ, ଆଜି ଭସାଣିରେ ଆମକୁ କଷ୍ଟ ଲାଗିବା ସତ୍ତ୍ୱେ ଏ ତ ରୀତିନୀତିର ପରମ୍ପରା। ଆମେ ଶିକରପୁର, ଆମର ପରମ୍ପରା, ଆମର ନୀତି ଆଦର୍ଶ ହେଉଛି ଶୃଙ୍ଖଳା, ଆମେ ଶୃଙ୍ଖଳାକୁ ପାଥେୟ କରି ଭସାଣି ଶୋଭାଯାତ୍ରା ନିଶାମୁକ୍ତ ଭାବରେ ଶୋଭାଯାତ୍ରା କରିବୁ। ନିଶାମୁକ୍ତ ଶୋଭାଯାତ୍ରା କରିବା ପାଇଁ ସମସ୍ତେ ଯୁବଗୋଷ୍ଠୀ ଯେତେବେଳେ ଚାହିଁଛନ୍ତି, ନିଶ୍ଚିତ ଭାବରେ ଶୃଙ୍ଖଳିତ ଭାବରେ ବିସର୍ଜନ କରାଯିବା, ମେଲାଣି ଦିଆଯାଉଛି ମାଆଙ୍କୁ। ଏବଂ ଆପଣ ଶୁଣୁଥିଲେ ଶିକରପୁର ପୂଜା କମିଟିର ମେମ୍ବର ଯେଉଁଭଳି କହୁଥିଲେ, ମାଆଙ୍କୁ ବିଦାୟ ଦେଉଛନ୍ତି, ଦୁଃଖ ରହିଛି, ତା ଭିତରେ ମଧ୍ୟ ଯୁବକମାନଙ୍କ ମଧ୍ୟରେ ଉତ୍ସାହ ରହିଛି କି ଶାନ୍ତି ଶୃଙ୍ଖଳାରେ କିଭଳି ଆଜି ମାଆଙ୍କୁ ମେଲାଣି ଦିଆଯିବ। ଏବଂ ଏଇ ଯେଉଁ ରୁଟ୍ କଥା ଆପଣଙ୍କୁ କହୁଥିଲି, ସମସ୍ତ ପୂଜା ମଣ୍ଡପ, ଯଦି ଆମେ କଟକ ପୂର୍ବାଞ୍ଚଳ କଥା କହିବା, ପାଖାପାଖି 15ଟି ମେଢ଼ ରହିଛି ଏବଂ କଟକ ସହରରେ ଅନ୍ୟ ମେଢ଼ ଗୁଡ଼ିକ ରହିଛି, ସମସ୍ତେ ଏଇ କଲେଜ ଛକ ଆସିବେ ଏବଂ କଲେଜ ଛକ ପାଖରେ ଯେଉଁ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ରହିଛି, ଯେଉଁ ପୂଜା ମଣ୍ଡପ ଗୁଡ଼ିକ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ ଓ ସମ୍ବର୍ଦ୍ଧିତ କରିବା ପରେ ସେମାନେ ଦେବୀଗଡ଼ା ଅଭିମୁଖେ ବାହାରିବେ। ଏବଂ ପ୍ରତିଟି ଛକରେ ଯେଉଁ ମହିଳାମାନେ ଅଛନ୍ତି, ଯେଉଁ ସାଧାରଣ ଦର୍ଶକ ଅଛନ୍ତି, ସେମାନେ ଚାହିଁ ବସିଛନ୍ତି ମାଆ। ନିଶ୍ଚିତ ଭାବରେ ଆଜି ମାଆଙ୍କୁ ବିଦାୟ ଦେବାର ସମୟ ମେଲାଣି ଦିଆଯାଉଛି ମାଆଙ୍କୁ, ଏବଂ ସ୍ଥାନେ ସ୍ଥାନେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। କିଭଳି ଭାବରେ ବିସର୍ଜନ ସୁରୁଖୁରୁରେ କରାଯାଇପାରିବ ସେ ନେଇ ପ୍ରଶାସନିକ ସମସ୍ତ ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।